ସାଙ୍ଗମାନେ ଜୀବନରେ ସବୁ କଥା ଆମ ହାତରେ ନଥାଏ। କିଛି ଜିନିଷ ଏମିତି ଥାଏ ଯାହାକୁ ଆମେ ଲକ୍ଷେ ଚେଷ୍ଟା କଲେ ବି ବଦଳାଇ ପାରିବା ନାହିଁ। ଆଉ ଏପରି କଥାଗୁଡ଼ିକୁ ନେଇ ବାରମ୍ବାର ଚିନ୍ତା କରିବା ଦ୍ୱାରା କେବଳ ମନ ଭାରାକ୍ରାନ୍ତ ହୋଇଯାଏ। ତେଣୁ ଯାହା ଆପଣଙ୍କ ନିୟନ୍ତ୍ରଣରେ ନାହିଁ ତାକୁ ଛାଡ଼ିଦେବା ହିଁ ଲାଭଦାୟକ। ଛାଡ଼ିଦେବା ଦୁର୍ବଳତା ନୁହେଁ, ବରଂ ବୁଦ୍ଧିମାନର ଲକ୍ଷଣ। ଆଉ ଏହାର ଅର୍ଥ ହେଉଛି ଆପଣଙ୍କର ବିଶ୍ୱାସ ଅଛି ଯେ ପ୍ରତ୍ୟେକ ଜିନିଷ ନିଜର ସଠିକ୍ ସମୟରେ ଏବଂ ସଠିକ୍ କାରଣରୁ ଘଟିଥାଏ। ତେଣୁ ଅକାରଣ ଚିନ୍ତା ଛାଡ଼ନ୍ତୁ ଏବଂ ବର୍ତ୍ତମାନରେ ଜୀଇଁବା ଶିଖନ୍ତୁ ଏବଂ ଜୀବନକୁ ତାର ନିଜ ରାସ୍ତାରେ ଚାଲିବାକୁ ଦିଅନ୍ତୁ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଅନେକ ସମୟରେ ସମୟ ସେହି କାମ କରିଦିଏ ଯାହା ଆମର ହଜାର ହଜାର ଚେଷ୍ଟା ବି କରିପାରେ ନାହିଁ। ତେଣୁ ସମୟକୁ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। କୌଣସି ଘଟଣାକୁ ନେଇ କେବେ ବି ଅତ୍ୟଧିକ ବିଚଳିତ ହୋଇଯାଆନ୍ତୁ ନାହିଁ। ଆପଣ କିଛି କରିପାରୁନାହାନ୍ତି ଏହାର ମାନେ ନୁହେଁ ଯେ ଆପଣଙ୍କ ଜୀବନ ଶେଷ ହୋଇଯିବ। ଏହାର ମାନେ ହେଉଛି ଆଗାମୀ ଯେଉଁ ସମୟ ଆସୁଛି ତାହା ଆପଣଙ୍କ ପାଇଁ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ଏବଂ ତାହା ଆପଣଙ୍କ ଭାଗ୍ୟ ନିଶ୍ଚୟ ବଦଳେଇ ଦେବ। ସମୟ ହେଉଛି ସବୁଠୁ ବଳବାନ। ସମୟ ଉପରେ ବିଶ୍ୱାସ ରଖନ୍ତୁ, ନିଜର କର୍ତ୍ତବ୍ୟ ପଥରେ ଆଗେଇ ଚାଲନ୍ତୁ, ଦେଖିବେ ଆପଣ ନିଶ୍ଚୟ ଜୀବନର ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବେ। କ'ଣ ସାଙ୍ଗମାନେ, ଠିକ୍ ତ?